ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ହୋଲି ଏକ ରଙ୍ଗ ଓ ଉତ୍ସବର ପର୍ବ। ଆପଣମାନେ ତ ହୋଲି ପର୍ବ ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ହୋଲି କେବେ ପଡ଼ିଥାଏ, କାହିଁକି ପଡ଼ିଥାଏ, ହୋଲି ପର୍ବ ପ୍ରଥମେ କେବେ ଆରମ୍ଭ ହୋଇଥିଲା, ଏହାର ପୌରାଣିକ ଲୋକକଥା କ'ଣ? ଚାଲନ୍ତୁ ଜାଣିବା ହୋଲିର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ହୋଲି ଏକ ହିନ୍ଦୁ ପର୍ବ, ଯାହା ବସନ୍ତ ଋତୁରେ ଫାଲ୍ଗୁନ ମାସର ପୂର୍ଣ୍ଣିମୀ ତିଥିରେ ପାଳନ କରାଯାଇଥାଏ। ଏହା ସାରା ଭାରତର ଅତି ଲୋକପ୍ରିୟ ପର୍ବ ଭିତରୁ ଅନ୍ୟତମ। ବସନ୍ତ ଋତୁର ଏହି ଖେଳକୁ ଭାଷା, ବର୍ଣ୍ଣ, ଲିଙ୍ଗ, ପ୍ରାନ୍ତ, ଧର୍ମ ନିର୍ବିଶେଷରେ ସମସ୍ତେ ଉପଭୋଗ କରିଥାନ୍ତି। ଏହି ପର୍ବରେ ଲୋକମାନେ ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଘରକୁ ଘର ବୁଲାଇଥାନ୍ତି। ଓଡ଼ିଶାରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ଓ ପ୍ରସାର ସହିତ ଅଙ୍ଗାଙ୍ଗ ଭାବେ ଜଡ଼ିତ। ତେବେ ଏହା ମୁଖ୍ୟତଃ ଗ୍ରାମ ଗ୍ରାମ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ସୌନ୍ଦର୍ଯ୍ୟର ପରିଚାୟକ ପର୍ବ ଭାବରେ ପାଳିତ ହୋଇଥାଏ। ପୌରାଣିକ ଭିତ୍ତିଭୂମି ହିସାବରେ ଦୋଳଯାତ୍ରା ଶ୍ରୀକୃଷ୍ଣଙ୍କ ଗୋପଲୀଳାର ନିଦର୍ଶନ। ଏଥିରେ ଦାମୋଦରଙ୍କର ଗୋପ ଗୋପୀମାନଙ୍କ ସହିତ ରଙ୍ଗ ପିଚକାରୀ ଖେଳ ଶ୍ରୀମଦ୍ ଭାଗବତ ବର୍ଣ୍ଣିତ ରାସଲୀଳାର ସ୍ମୃତି ବହନ କରିଥାଏ। ଦ୍ୱାଦଶ ଶତାବ୍ଦୀର ଓଡ଼ିଆ ଜ୍ୟୋତିର୍ବିଦ ଶତାନନ୍ଦଙ୍କ ରଚିତ ଶତାନନ୍ଦ ସଂଗ୍ରହରେ ଦୋଳଯାତ୍ରା ସମ୍ପର୍କରେ ବିଭିନ୍ନ ବର୍ଣ୍ଣନାରୁ ସ୍ପଷ୍ଟ ଅନୁଭୂତି ହୁଏ ଯେ, ଅତି କମରେ ଦୀର୍ଘ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳିତ ହୋଇ ଆସୁଅଛି। ଏହି ପର୍ବର ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ରାଧା ଓ କୃଷ୍ଣ। ଏହି ଦିନଟିକୁ ରାଧା ଓ କୃଷ୍ଣଙ୍କ ପାଦ ତଳେ ଅର୍ପଣ କରାଯାଇଥାଏ। ପୌରାଣିକ କଥା ଅନୁସାରେ ହୋଲି ସହିତ ବିଭିନ୍ନ ପୁରାଣର କାହାଣୀ ସଂଯୁକ୍ତ ହୋଇ ରହିଛି। ଗୋଟିଏ ପଟେ ରାଧାକୃଷ୍ଣ ପ୍ରେମ ଗାଥାର ଭବ୍ୟ ଉତ୍ତାଳ ଉତ୍ତରଣ ଓ ଅନ୍ୟ ପକ୍ଷରେ ଅନ୍ୟାନ୍ୟ ପୌରାଣିକ ଆଖ୍ୟାନର ଗୁନ୍ଥନ। ରଙ୍ଗ ରଙ୍ଗୀନ ଖେଳ ଓ ହୋଲିକା ଦହନର ଅଗ୍ନି ଔଜ୍ଜ୍ୱଲ୍ୟ ଏ ଉଭୟ ଦୁଷ୍ଟ ଶକ୍ତି ଉପରେ ଶୁଭଙ୍କର ପ୍ରତୀକର ବିଜୟକୁ ଏହି ପର୍ବ ସମ୍ବଳିତ କରି ରଖିଛି। ହୋଲିକାରେ ହୋଲିକା ଦହନ କଥା ତ ଶୁଣିଥିବେ। ଚାଲନ୍ତୁ ଜାଣିବା ହୋଲିକା ଦହନର କାହାଣୀଟିକୁ। ନଡ଼ା ଗଦା କରି ଦୋଳ ପୂର୍ଣ୍ଣିମା ରାତିରେ ବା ହୋଲି ଉତ୍ସବରେ ଯେଉଁ ଅଗ୍ନି ଜଳନର ପରମ୍ପରା ଅଛି, ତାହା ଭକ୍ତ ପ୍ରହ୍ଲାଦଙ୍କ ପୌରାଣିକ ଉପାଖ୍ୟାନ ସହ ସଂଯୁକ୍ତ। ଆଖ୍ୟାନଟି ହୋଲିକା ଦହନ ନାମରେ ପରିଚିତ। ହୋଲିକା ଏକ ରାକ୍ଷସୀ। ତାହାର ଦହନ ରାଜା ହିରଣ୍ୟକଶିପୁର ନାସ୍ତିକତା ପ୍ରେରିତ ଦୁଷ୍ଟ ଶକ୍ତି ଉପରେ ଭକ୍ତ ପ୍ରହ୍ଲାଦଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ କରୁଥିବା ଦୈବ ଶକ୍ତିର ପ୍ରତୀକତା ବିଜୟ ରୂପେ ଅନୁଷ୍ଠିତ ହୋଇଥାଏ। ପୌରାଣିକ କଥାବସ୍ତୁ ଅନୁଯାୟୀ ହୋଲିକା ଥିଲା ହିରଣ୍ୟକଶିପୁର ଭଉଣୀ, ଯେ କି ଶିବଙ୍କ ଠାରୁ ବର ପ୍ରାପ୍ତ ହୋଇଥିଲେ ଯେ ଜଳରେ ବୁଡ଼ିବ ନାହିଁ କି ନିଆଁରେ ପଡ଼ିବ ନାହିଁ। ନାସ୍ତିକତା ପ୍ରମତ୍ତ ହିରଣ୍ୟକଶିପୁ ଭଗବାନ ବିଷ୍ଣୁଙ୍କ ମାୟାରେ ଶିକ୍ଷା ଦେବା ପାଇଁ ହୋଲିକା ରାକ୍ଷସୀଙ୍କୁ ପୁତ୍ର ପ୍ରହ୍ଲାଦ ସହିତ ଅଗ୍ନିରେ ପ୍ରବିଷ୍ଟା କରାଇଥିଲେ। ସେଥିରେ ଶିଶୁପୁତ୍ରଟି ରକ୍ଷା ପାଇଯାଇଥିବା ବେଳେ ହୋଲିକା ଭସ୍ମୀଭୂତ ହୋଇଯାଇଥିଲା। ଏ ଥିଲା ହୋଲି ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଓ ଶନିବାର ସକାଳେ 10:30ରେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।